ଆଜି ଦୀପାବଳି ଥିଲା ବୋଲି ଆମେ ବାହାରି ପଡ଼ିଥିଲୁ ବାଣ କିଣିବା ପାଇଁ। ଆଉ ବାଣ କିଣିବାକୁ ଯିବା ବେଳେ ରାସ୍ତାରେ ଏତେ ଭିଡ଼ ହେଇଥିଲା। ତାପରେ ଆମେ ପହଞ୍ଚିଗଲୁ ବାଲେଶ୍ୱରରେ ବାଣ ବଜାରରେ। ବାଣ ବଜାରରେ ଦେଖିକି ଏମିତି ଲାଗୁଥିଲା ଯେମିତି ବାଲେଶ୍ୱର ସାରା ସବୁ ଲୋକ ବାଣ ମାର୍କେଟରେ ପହଞ୍ଚି ଯାଇଛନ୍ତି। ଏତେ ଭିଡ଼, ଏତେ ଭିଡ଼, କୋଉ ଦୋକାନରେ ବି ଟିକେ ଠିଆ ହେବା ପାଇଁ ଜାଗା ନାହିଁ। ମୁଁ ମୋର ବାହାରେ ଛିଡ଼ା ହେଇଥିଲି, ସେମାନେ ତାଙ୍କର ସେଇ ଭିଡ଼ ଭିତରେ ପଶି ଯାଉ କିଛି ବାଣ କିଣି ନେଇକି ପଳେଇ ଆସିଲେ। ଆସିଲା ବେଳେ ରାସ୍ତାରେ ଏତେ ଜୋରରେ ଆଜି ଭିଡ଼ ହେଇଥିଲା ଆଉ ସାଙ୍ଗକୁ ଏତେ ଜୋରରେ ଖରା ହେଇଥିଲା, ସେଥିପାଇଁ ଆମେ ମା ପୁଅ ଦୁଇଟା ମାଜା କିଣି ଥଣ୍ଡା ଥଣ୍ଡା ମାଜା ପିଇ ଦେଇଥିଲୁ। ମାଜା ପିଇ ସାରି ଆସିଲା ବେଳେ ଗୋଟେ ଦୋକାନରୁ ମୁଁ ଦୀପ ଆଉ ରଙ୍ଗୋଲି କିଛି କିଣି ନେଇକି ଆସିଥିଲି। ଘରକୁ ଆସିଲା ପରେ ଆମ ଛୁଆ ସବୁ ବାଣକୁ ପାଛିଆରେ ବାହାର କରି ଖରାରେ ଶୁଖେଇବାକୁ ନେଇଗଲା। ଖରାରେ ନ ଶୁଖେଇଲେ ବାସ୍ ରାତିରେ ଭଲ ଭାବରେ ସେଗୁଡ଼ା ସବୁ ଫୁଟିବନି। ରାତିରେ ଦୀପାବଳି କେମିତି ପାଳିଲୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।